ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରମୁ, ଯେନ୍ଟାକି ଆମର ସମସ୍ତଙ୍କର ଜାନବାର ଜରୁରୀ ଏ। ସେଟା ହେଉଛି ଜନଗଣନା। ଆପଣମାନେ ଜାଣିଥିବେ ଯେ ଦେଶର ବିକାଶ ଲାଗି ସଠିକ୍ ତଥ୍ୟ କେତେ ଆବଶ୍ୟକ। ଆମ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡିଜିଟାଲ ମାଧ୍ୟମରେ ସର୍ଭେ କରବାର ଲାଗି ସରକାର ନିୟୋଜିତ କରିଛନ୍ତି ଏବଂ ସଠିକ୍ ତଥ୍ୟ ଦେବାଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ଆପଣମାନଙ୍କର ଗୋଟେ ଗୋଟେ ସଠିକ୍ ତଥ୍ୟ ଦେଶର ଉନ୍ନତି ଆଣବାର ଲାଗି ସାହାଯ୍ୟ କରିପାରବା। ତେଣୁ ଆପଣମାନେ ସଠିକ୍ ତଥ୍ୟ ଦିଅନ୍, ଏଥିରେ କୌଣସି ଭୟ କରିବାର ନାହିଁ, ଯାହାଦ୍ୱାରା କି ସରକାର ସ୍ପଷ୍ଟ ଭାବରେ, ବିଧିବଦ୍ଧ ଭାବରେ ଯୋଜନା କରି ଆମ ପାଖକୁ ପହଞ୍ଚାଇ ପାରିବେ। ଜନଗଣନା କେବଳ ଲୋକମାନଙ୍କୁ ଗଣବାର ପ୍ରକ୍ରିୟା ନେଇ ସେ ଇ ପ୍ରକ୍ରିୟା ମାଧ୍ୟମରେ କେତେ ବୁଢ଼ା ଅଛନ୍, କେତେ ପିଲା ଅଛନ୍ ଏବଂ କେନ୍ ଜାଗାରେ ଶିକ୍ଷାର ଏବଂ ସ୍ୱାସ୍ଥ୍ୟର ଅଧିକ ଆବଶ୍ୟକତା ଅଛେ, ସବୁକେ ଭିତ୍ତି କରିକରି ସରକାର ଯୋଜନା ପ୍ରସ୍ତୁତ କରସନ୍। ଏଥର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ମନ ଇଚ୍ଛା ଯାଇକରି ଘର ଘର ସର୍ଭେ ନେଇ କରବାର୍। ସରକାର ସେମାନକେ ନିର୍ଦ୍ଦେଶ ଦେଇଛନ୍ ବୋଲିକରି ସେମାନେ ଘର ଘର ଯାଇକରି ତଥ୍ୟ ସଂଗ୍ରହ କରୁଛନ୍। କିନ୍ତୁ କେତେକ ଲୋକମାନେ ଅଛନ୍, ଯେନ୍ମାନେ କି ସେମାନକେ ଅସଦାଚରଣ, ଗାଲିଗୁଲଜ, ମାରପିଟ କରୁଛନ୍। ଏତେ ଅଶିକ୍ଷିତ, ଏତେ ଅସଭ୍ୟ ଲୋକମାନେ, ସେମାନଙ୍କର ବୁଦ୍ଧି ବିବେକ ନାହିଁ। ସେମାନଙ୍କୁ ସାହାଯ୍ୟ କର। ଏ ବଡ଼ ଖରାରେ ସେମାନେ ଦେଶକୁ ଆଗେଇ ନେବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ବିନମ୍ର ସହକାରେ ଅନୁରୋଧ କରୁଛେଁ, ଆମେ ସମସ୍ତେ ଏକତ୍ରିତ ହେଇକରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରି ଏହି ଜନଗଣନାକୁ ସଫଳ କରିବା। ଧନ୍ୟବାଦ।